ମ୍ୟାଲେରିଆ ମଶାରୀ ଟାଙ୍ଗି ଶୋଇଲେ ଆମକୁ ମ୍ୟାଲେରିଆ ହେବ। ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହୋଇଥାଏ। ଯଦି ଆମେ ମାଇ ଏନୋଫିଲିସ୍ ମଶା କାମୁଡ଼ିବାର ରକ୍ଷା ପାଇବା, ସଫାସୁତୁରା କରିବା, ପାଣି ଜମିବା ସ୍ଥାନକୁ ନଷ୍ଟ କରିବା, ମାଟି ପକାଇ ସମତଳ କରିଦେବା। ସେ ପାଣି ଯଦି ଜମିଲେ ସେଇଠି ମଶା ଅଣ୍ଡା ଦେଇ 7 ରୁ 14 ଦିନ ବି ଯେଉଁ ସ୍ଥାନରେ ପାଣି ଜମୁଛି ସେ ସ୍ଥାନକୁ ସଫାସୁତୁରା କରି ମାଡ଼ କରିଦେବା। ଆଉ ଡେଙ୍ଗୁ ବିଷୟରେ ଆମେ ବ୍ୟବହାର କରୁଥିବା ହାଣ୍ଡି, କପ୍, ଗ୍ଲାସ୍, ନଡ଼ିଆ ସଢ଼େଇ, ଖଇର ଫୁଲ, ବିଭିନ୍ନ ପ୍ରକାର କାଠ ଡବା ରହୁଛି। ଯେଉଁ ଜାଗାରେ ପାଣି ପାଉନି ସେ ଜାଗାରେ ଆମେ ରଖିବା ବୋଲେ ସେ ଜାଗାରେ ପାଣି ଜମିବ ନାହିଁ। କରୁଥିବା ସାମାନକୁ ଆମେ ଶୁଖିଲା ଜାଗାରେ ରଖିବା। ପାଣି ଟାୟାରରେ, ଟାଙ୍କିରେ, କୁଲରରେ, ରୁମ୍ରେ ଏସବୁ 2 ଦିନ 3 ଦିନ ଭିତରେ ଆମେ ସଫା କରିବା। ତାହେଲେ ଡେଙ୍ଗୁ ମଶା ଅଣ୍ଡା ଦେବା ପାଇଁ ସେ ତାର ଧ୍ୱଂସ ହେବାକୁ ଯିବ ସିନା ଆଗକୁ ବଢ଼ିପାରେ। ଏବେ ଥଣ୍ଡା ଦିନ, ଗରମ ଗରମ ଖାଦ୍ୟ ଖାଇବ, ଫୁଟା ପାଣି ପିଇବ, ବ୍ଲିଚିଂ ପକାଇ